ଯେ ହାଟ ବୋଲି ମୋ ପୁଅ ଖରାରେ କେତେ କଷ୍ଟ ସବୁ ପରିବା ଦଉଛି। ସେ କ'ଣ ବି ପୁଅ ଜହ୍ନି ଜହ୍ନି ସେ ଲଙ୍କା ହାତ ପଡ଼ିବ। ବାପା ମୋ ପୁଅ ତମକୁ କେତେ ସାହାଯ୍ୟ କରୁଛି ଖରା ଦେଖୁଛ ଏଠି କେମିତିଆ ଖରାରେ ମୋ ପୁଅ କେମିତିଆ ଲଙ୍କା ଫୁଣ୍ଡଉଛି। ଏ ହାତ ପଡ଼ିବ ଯେ ଚଳିବ ଜେଜ କଷ୍ଟ ସହିପାରୁନୁ ନା। ସାଇ ଭେଣ୍ଡି କିଲୋ କେତେ କିରେ? 40 ଜହ୍ନି 40 କଲରା 40 ସବୁ 40 ରେଟ୍। 40 ଆଉ ପୋଇ ଟମାଟୋ ଥୁଆ ହେଇଛି ହାତରେ। ଆଉ ଏ ଲଙ୍କା 100 କୁ 10 ଟଙ୍କା। ଲଙ୍କା 100 କୁ 10 ଟଙ୍କା। ଯିଏ ନବ ନାଳପୁର ହାଟକୁ ଆସିବ। ନାଳପୁର ହାଟକୁ ଯିବ। ମୋ ପୁଅ କହୁଛି ଯିଏ ନବ ନାଳପୁର ହାଟକୁ ଆସ। ଯେ ହାଟ ବୋଲି ମୋ ପୁଅ ଖରାରେ କେତେ କଷ୍ଟ ସବୁ ପରିବା ଦଉଛି। ସେ କ'ଣ ବି ପୁଅ ଜହ୍ନି ଜହ୍ନି ସେ ଲଙ୍କା ହାତ ପଡ଼ିବ। ବାପା ମୋ ପୁଅ ତମକୁ କେତେ ସାହାଯ୍ୟ କରୁଛି ଖରା ଦେଖୁଛ ଏଠି କେମିତିଆ ଖରାରେ ମୋ ପୁଅ କେମିତିଆ ଲଙ୍କା ଫୁଣ୍ଡଉଛି। ଏ ହାତ ପଡ଼ିବ ଯେ ଚଳିବ ଜେଜ କଷ୍ଟ ସହିପାରୁନୁ ନା। ସାଇ ଭେଣ୍ଡି କିଲୋ କେତେ କିରେ? 40 ଜହ୍ନି 40 କଲରା 40 ସବୁ 40 ରେଟ୍। 40 ଆଉ ପୋଇ ଟମାଟୋ ଥୁଆ ହେଇଛି ହାତରେ। ଆଉ ଏ ଲଙ୍କା 100 କୁ 10 ଟଙ୍କା। ଲଙ୍କା 100 କୁ 10 ଟଙ୍କା। ଯିଏ ନବ ନାଳପୁର ହାଟକୁ ଆସିବ। ନାଳପୁର ହାଟକୁ ଯିବ। ମୋ ପୁଅ କହୁଛି ଯିଏ ନବ ନାଳପୁର ହାଟକୁ ଆସ।